ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଶନିବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। ଲଗାତାର ତୃତୀୟ ଦିନରେ ରାଜ୍ୟରେ 10,000 ପାର କଲା ଦୈନିକ ସଂକ୍ରମଣ, 2 ମୃତ। ରାଜ୍ୟରେ ଲେଉଟିଲା ଶୀତ, 21ରୁ ପୁଣି କୁଆପଥର ବର୍ଷା ହେବା ସମ୍ଭାବନା। ଆଜି ଜିଲ୍ଲାପାଳ ଏସ୍ପିଙ୍କ ସହିତ ନିର୍ବାଚନ ଆୟୁକ୍ତଙ୍କ ବୈଠକ, ପଞ୍ଚାୟତ ନିର୍ବାଚନକୁ ଅବାଧ, ସ୍ୱଚ୍ଛ ଏବଂ ନିରପେକ୍ଷ କରିବା ଲକ୍ଷ୍ୟ। ବଜ୍ରପାତରେ ଓଡ଼ିଶାରେ ସର୍ବାଧିକ ମୃତ୍ୟୁ, 2021ରେ ରାଜ୍ୟରେ ଭୀଷଣ ପାଗ ନେଇଛି 223 ଜୀବନ। ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କରୁ 1.6 କିଲୋଗ୍ରାମର ଅଧିକ ସୁନା ଅଳଙ୍କାର ଲୁଟ୍, କୋରାପୁଟ। ନାରାୟଣୀ ମଟର୍ସର 31 ଲକ୍ଷ ଟଙ୍କା ଚଳୁ, କ୍ୟାସିୟର ଆକାଉଣ୍ଟାଣ୍ଟ ସମେତ 4 ଗିରଫ। ଗୋମାଂସ ବୋଝେଇ କଣ୍ଟେନର ଜବତ, 24 ଟନ୍ ଗୋମାଂସ ଜବତ, ଡ୍ରାଇଭର ଅଟକ, ଖୋର୍ଦ୍ଧା। ପଞ୍ଚଭୂତରେ ଲୀନ ହେଲେ ସରୋଜ ପଟ୍ଟନାୟକ, ଶେଷ ସମ୍ମାନ ଟିକକ ଦେବାକୁ ଭୁଲିଗଲେ ରାଜ୍ୟ ସରକାର, ବାରିପଦା। 1 କୋଟି ଟଙ୍କାର ଗଞ୍ଜେଇ ଜବତ କଲା ବ୍ରହ୍ମପୁର ଅବକାରୀ ଗୋଇନ୍ଦା ବିଭାଗ, ଜଣେ ଗିରଫ। କମ୍ ଦିନ ଭିତରେ COVID-19 ତୃତୀୟ ଲହର ଶୀର୍ଷକୁ ଛୁଇଁବ, ବିଶେଷଜ୍ଞ। ସମାଜବାଦୀ ପାର୍ଟିର ରାଲିରେ ପ୍ରବଳ ଭିଡ଼, SHU ନିଲମ୍ବିତ, CM SPଙ୍କୁ କାରଣ ଦର୍ଶାଅ ନୋଟିସ୍। କରୋନା ଦିଲ୍ଲୀରେ ପ୍ରତି 3 ଜଣଙ୍କ ମଧ୍ୟରୁ ଜଣଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ୍, କର୍ଣ୍ଣାଟକରେ ବଢ଼ୁଛି ଚିନ୍ତା। ରାଜସ୍ଥାନ ସେନା ଦିବସରେ ଲୁଙ୍ଗାୱାଲାରେ ଉଡ଼ିବ ଖଦିରୁ ପ୍ରସ୍ତୁତ ବିଶ୍ୱର ସବୁଠୁ ବଡ଼ ପତାକା। NIOS 10ମ ଓ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ, ୱେବସାଇଟ୍ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ପାଣିପାଗ ପରିବର୍ତ୍ତନ ହେତୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା CDMO ବିପିନ ରାଉତଙ୍କ ହେଲିକପ୍ଟର। ବୋରିସ୍ ଜନ୍ସନ୍ ଯଦି ଇସ୍ତଫା ଦିଅନ୍ତି ତାହେଲେ ବ୍ରିଟେନ୍ରେ ଆଗାମୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ଭାରତୀୟ ବଂଶୋଭବ। ଭାରତରେ ଘୃଣ୍ୟ ମନ୍ତବ୍ୟ ବୃଦ୍ଧି ନେଇ ଜାତିସଂଘରେ ଚିନ୍ତିତ, ବିଶେଷ କରି ସଂଖ୍ୟାଲଘୁ ସମ୍ପ୍ରଦାୟ ମହିଳାଙ୍କ ବିରୁଦ୍ଧରେ। ଏଣିକି 8 ସିଟ୍ ବିଶିଷ୍ଟ ଗାଡ଼ିରେ 6 ଏୟାରବ୍ୟାଗ୍ ରହିବା ବାଧ୍ୟତାମୂଳକ କରାଯାଇଛି କେନ୍ଦ୍ର ସରକାର। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ୍ ଦୌଡ଼ରୁ ଟିମ୍ ଇଣ୍ଡିଆ ଆଉଟ୍। ଇଣ୍ଡିଆ ଓପେନ୍ ସେମିରେ ସିଦ୍ଧୁ ଓ ଲକ୍ଷ୍ୟ।